ବିଜେଡି ଶାସନ ବେଳେ ସାରା ଓଡ଼ିଶାରେ ବଢ଼ିଥିଲା ଦାଦନ ଯନ୍ତ୍ରଣା। 24 ବର୍ଷ ଶାସନରେ ରହି ବି ରାଜ୍ୟରେ ନିଯୁକ୍ତି ଦେବାରେ ଫେଲ। ଶ୍ରମ ମନ୍ତ୍ରୀଙ୍କ ଉତ୍ତର ଖୋଲିଛି ଅପାରକ ବିଜେଡି ସରକାରର ଗୁମର। 5 ବର୍ଷରେ ରାଜ୍ୟ ବାହାରେ ଓ ବିଦେଶରେ 228 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 42 ଜଣ ଦାଦନ ଶ୍ରମିକ ହାରିଛନ୍ତି ଜୀବନ। କିଏ ପୁଅ କିଏ ସ୍ୱାମୀ କିଏ ଭାଇକୁ ହରାଇ ବେସାହାରା ପରିବାର। ବିଜେଡି ସରକାରର ଶେଷ ପାଳିର 5 ବର୍ଷରେ ଦାଦନ ଯନ୍ତ୍ରଣା ଅସହ୍ୟ ଏବଂ ଚିନ୍ତାଜନକ। ଗାଁ ଗାଁରେ ଦାଦନ ସମସ୍ୟାର ଜର୍ଜରିତ କାହାଣୀ, କେବେ ନିର୍ଯାତନା ତ କେବେ ଅକାଳ ମୃତ୍ୟୁ। ଦାନା ଯୋଗାଡ଼ରେ ଯାଇ ଶବ ପାଲଟିଛନ୍ତି ଶ୍ରମିକ। ଆଉ ସବୁଠୁ ସଙ୍ଗୀନ ସ୍ଥିତି ଗଞ୍ଜାମ ଜିଲ୍ଲାରେ। କଲିକଟ ବ୍ଲକ ପାଗଲପୁର ଗାଁର କାର୍ତ୍ତିକ ପ୍ରଧାନଙ୍କ ରୋଜଗାରିଆ ପୁଅ ସାଗର ପ୍ରଧାନ ଭଉଣୀର ବିବାହ ଖର୍ଚ୍ଚ ଓ ଅନ୍ୟାନ୍ୟ ବାବଦରେ କରିଥିବା 9 ଲକ୍ଷ ଟଙ୍କା ଋଣ ସୁଝିବା ପାଇଁ ରୋଜଗାର ଆଶାରେ ବାହାରି ଯାଇଥିଲେ, ହେଲେ ଫେରିଲା ତାଙ୍କ ମୃତଦେହ। ପୁଅକୁ ହରାଇବା ପରେ ପୁରା ପରିବାର ଦୟନୀୟ ଅବସ୍ଥାରେ। ସେହିପରି ମାଣିକ୍ୟପୁର ପଞ୍ଚାୟତ ମହେଶ୍ୱରପୁର ଗାଁର ବଳିଆ ପ୍ରଧାନ ବର୍ଷେ ପୂର୍ବେ ଆଫ୍ରିକାର ଇଥିଓପିଆ ଯାଇଥିଲେ। କମ୍ପାନୀରେ କାମ ସାରି ଘରକୁ ଫେରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ପରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ବଳିଆଙ୍କ ମୃତ୍ୟୁ ପରେ ବୃଦ୍ଧ ବାପା ମା, ସ୍ତ୍ରୀ, 4 ବର୍ଷର ପୁଅ ଓ 1.5 ବର୍ଷର ଝିଅ ଏବେ ସମ୍ପୂର୍ଣ୍ଣ ବେସାହାରା। ଯିବାର ଗଲାଣି 16-17 ବର୍ଷ ହବ ଯିବାର। ଦୁଃଖ ପଡ଼ିବାକୁ ଯାଇଥିଲେ, ଆଇଲା ତ ଟ୍ରେନ୍ରେ ଗଲା, ଦୁଃଖ ପଡ଼ିକି ଚଳୁଛୁ। ଦୁଇ ପୁଅ ଆଉ ବାପା ମା, ଦୁଇ ପୁଅ। ବଡ଼ ପୁଅ ମୋର ଯାଇଥିଲେ ଦାଦନ ଖଟିବା ପାଇଁ ସୁରଟ, ସୁରଟ ହଁ। ତାର ମାସକୁ ହେଉଥାଏ 20-22 ହଜାର ହେଉଥାଏ ତାର ରୁମ୍ ଭଡ଼ା ଖର୍ଚ୍ଚ। ଯାଇକି ଆମକୁ ଯାହା ହେଲେ 15 ଦେଲେ ଆମେ ଏ କୁଟୁମ୍ବ ଆମେ ଚଳାଉଥିଲୁ ଆଉ, ପୋଷୁଥିଲୁ, ତା ରୋଜଗାର ଆମେ ଚଳୁଥିଲୁ ଆଉ। କାମ ନ ମିଳିବା ଯୋଗୁଁ ଯାଉଛନ୍ତି ନା, ନିଜ ଅଞ୍ଚଳରେ ଯଦି କାମ ଥାଆନ୍ତା ବୋଲେ ବାହାର ରାଜ୍ୟକୁ ଯାଇଥାନ୍ତା କି ଖଟିବା ପାଇଁ ବୋଲିକି। ସେହିଭଳି ଦିଗପହଣ୍ଡି ବ୍ଲକ ଖଲିଙ୍ଗି ଗାଁର ଜିତେନ୍ଦ୍ର ପ୍ରଧାନ ସୁରଟ ଯାଇ ଶବ ହୋଇଫେରିଲେ। ଏଭଳି ଜିଲ୍ଲା ସାରା ଦାଦନ ଯନ୍ତ୍ରଣାର କାହାଣୀ। 24 ବର୍ଷ ଶାସନରେ ରହିଥିଲେ ବି ଓଡ଼ିଶାକୁ କେବଳ ଦାଦନ ସମସ୍ୟା ଦେଇଯାଇଛି ବିଜେଡି, ଯାହାର ପୋଲ ଖୋଲିଛି ବିଧାନସଭାରେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଉତ୍ତର। ତଥ୍ୟ ଅନୁସାରେ ଗଲା 5 ବର୍ଷରେ ରାଜ୍ୟ ବାହାରକୁ ରୋଜଗାର ଆଶାରେ ଯାଇ ଜୀବନ ହାରିଛନ୍ତି ମୋଟ 197 ଜଣ ଓଡ଼ିଆ। ବିଦେଶରେ 35 ଜଣ ଓଡ଼ିଆ ଦାଦନଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଜଣଙ୍କ ମରଶରୀରକୁ ଓଡ଼ିଶା ଫେରାଇ ଆଣିବାରେ ଫେଲ ମାରିଥିଲା ପୂର୍ବର ବିଜେଡି ସରକାର। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 42 ଜଣ ଦାଦନ ଶ୍ରମିକ ହାରିଛନ୍ତି ଜୀବନ। ଦାଦନ କହିବା ସମୟରେ ଓଡ଼ିଶାରେ ଆମର କୌଣସି କାମ ମିଳୁନାହିଁ, ଯଦି କାମ ମିଳନ୍ତା ଲୋକମାନେ ବାହାର ଦେଶକୁ ଦାଦନ ଖଟିବାକୁ ଯାଆନ୍ତେ। ବାହାର ଦେଶ ଦାଦନ ଖଟିବା ଭିତରେ 50 ଶ୍ରମିକ ଆଜି ମରିଗଲେଣି, କିନ୍ତୁ ତାଙ୍କର କୌଣସି ସହାୟତା ଆମ ଓଡ଼ିଶା ତରଫରୁ କୌଣସି ମିଳୁନି, କିନ୍ତୁ ବାହାରୁ ମଧ୍ୟ କିଛି ମିଳୁନି। ଗାଁରେ କାମ ମିଳିଲାନି ହେଲେ ବାହାର ଦେଶ ଯାଇଥିଲେ, ସେଇଠୁ ମୃତ୍ୟୁ ହେଲେ ଗୁରୁ 6 ଦିନରେ ଅଣା ହେଲା। ଏଇଠି ଯଦି ଗାଁରେ ଯଦି କାମ ଥାନ୍ତା ହେଲେ ତାଙ୍କ ଆମେ ବାହାରକୁ ଯାଇଥାନ୍ତେ। ଘରେ ଏବେ ରୋଜଗାର କରିବାକୁ କିଏ ନାହିଁ, ଆମେ ଚଳୁ କେମିତି କ'ଣ କରୁ। ସରକାର ଯଦି କିଛି ସାହାଯ୍ୟ କରନ୍ତେ ହେଲେ ପିଲାର ଟିକେ ଭଲ ମଣିଷ ହୁଅନ୍ତି, ପାଠ ସାଠ ପଢିକି। ଦାଦନ ଖାଲି ଏକ ସାଧାରଣ ସମସ୍ୟା ହୋଇ ରହିନି, ଏହା ରାଜ୍ୟରେ ପ୍ରତିଟି ଗାଁର ପ୍ରତିଟି ଘରର ଦୁଃଖ ପାଲଟି ଗଲାଣି। 24 ବର୍ଷ ଧରି ଯେଉଁ ଦଳ ଉପରେ ବିଶ୍ୱାସ କରିଥିଲେ ସେହି ଦଳକୁ କାଠଗଡ଼ାରେ ଛିଡ଼ା କରି ପ୍ରଶ୍ନ କଲେଣି ଲୋକେ। ଏବେ ମୋହନ ସରକାର କ'ଣ ନେଉଛନ୍ତି ପଦକ୍ଷେପ ତାକୁ ହିଁ ଅପେକ୍ଷା। ଛତ୍ରପୁରରୁ ଅଶୋକ ତ୍ରିପାଠୀ, ଦିଗପହଣ୍ଡିରୁ ପପୁରଣା, ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।